ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଏକ ଅଜବ ନିୟମ ଦେଖିବାକୁ ମିଳିଛି। ଦୁଇଟି ଅଚଳ ଗାଡ଼ି ପାଇଁ 6 ଜଣ ଡ୍ରାଇଭର ନିୟୋଜିତ ହୋଇଛନ୍ତି। ତା ଭିତରୁ 2 ଜଣ ସ୍ଥାୟୀ ଭାବରେ ନିଯୁକ୍ତି ହୋଇଥିବା ବେଳେ 2 ଜଣ ଅସ୍ଥାୟୀ ଡ୍ରାଇଭରଙ୍କୁ ନିଯୁକ୍ତି କରାଯାଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 2ଟି ବ୍ୟାଟେରୀ ଚାଳିତ ଗାଡ଼ି ପାଖାପାଖି 2 ମାସରୁ ଅଧିକ ସମୟ ହେବ ଖରାପ ହୋଇକି ପଡ଼ିଛି। ବାଲେଶ୍ୱର ଜିଲ୍ଲା ମେଡିକାଲରେ ଅବ୍ୟବସ୍ଥା, କାମରେ ଆସୁନି ବ୍ୟାଟେରୀ ଗାଡ଼ି, ମାସ ମାସ ଧରି ଖତ ଖାଉଛି ଗାଡ଼ି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବ୍ୟାଟେରୀ ଚାଳିତ ରୋଗୀ ବୁହା ସମସ୍ତ ଗାଡ଼ି ଖରାପ ହୋଇପଡ଼ିଛି। ଦିନେ କି 2 ଦିନ ନୁହଁ, ମାସ ମାସ ଧରି ପଡ଼ି ଖତ ଖାଉଛି। ଡାକ୍ତରଖାନାକୁ ଆସିଥିବା 2ଟି ଗାଡ଼ିରୁ ଗୋଟିଏ ଗାଡ଼ି ରକ୍ଷଣାବେକ୍ଷଣ ଅଭାବରୁ 5 ବର୍ଷରୁ ଅଧିକ ସମୟ ଧରି ଅଚଳ ହୋଇ ବାହାରେ ପଡ଼ି ଖତ ଖାଉଛି। ଗାଡ଼ି ଦ୍ୱାରା ଉପକୃତ ହେଉଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଏବେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗାଡ଼ି ମରାମତି କରାଯିବା ଦିଗରେ ଡାକ୍ତରଖାନା ପକ୍ଷରୁ ତତ୍ପରତା ଦେଖାଯାଉନାହିଁ, ଯାହାର ଫଳସ୍ୱରୂପ ଏହି ଗାଡ଼ି ଏବେ ଡାଇରିଆ ୱାର୍ଡ ନିକଟରେ ପଡ଼ି ପଡ଼ି ନଷ୍ଟ ହେଉଛି। ଆନନ୍ ପେସେଣ୍ଟ ସିଫ୍ଟ ହେଇପାରୁନାହିଁ ଯଥାଶୀଘ୍ର, ଗୋଟେ ଏମର୍ଜେନ୍ସି କେସ୍କୁ ଟାଣି ଟାଣି ନେଲାକୁ ସେଠି ଅଧଘଣ୍ଟେ ଲାଗିଯାଉଛି। ଲିଫ୍ଟ ଅଚଳ ହେଇକି ପଡ଼ିଛି, ସେ 2 ତାଲା ଉପରକୁ ଉଠେଲାକୁ 2 ଜଣ ଲୋକ ଦରକାର, ସିଏ ବି ନାହାନ୍ତି କେହି। ଆଉ ଯେଉଁ ହେଲ୍ପ ଡେସ୍କର ରହୁଛନ୍ତି ସେମାନେ ବି କିଛି କୋପରେଟ୍ କରୁନାହାନ୍ତି। ତ ବହୁତ ରୋଗୀ ମାନେ ଯେଉଁ ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି, ଇଏ ହେଉଛି ବାଲେଶ୍ୱର DHS ମାନେ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍, ମାନେ ଏଇଠି ହିଁ ବାଲେଶ୍ୱର ମେନ୍ ହସ୍ପିଟାଲ, ବେଙ୍ଗଲରୁ ପେସେଣ୍ଟ ବି ଏଠିକି ଆସୁଛନ୍ତି। ମୁଁ ତ ଜାଣିନି, ସେଇ ଡାଇରୀ ୱାର୍ଡ କଡ଼ର ତ ପଡ଼ିଛି, କେହି କାମ ଦାମ କରୁନାହାନ୍ତି, ଲୋକ ଯିବା ଆସିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ମେଡିକାଲକୁ ପ୍ରତିଦିନ 3000ରୁ ଅଧିକ ରୋଗୀ ଆସୁଛନ୍ତି। ଜିଲ୍ଲା ମେଡିକାଲ ଉପରେ ପାଖାପାଖି 20 ଲକ୍ଷ ଲୋକ ନିର୍ଭର କରନ୍ତି। ସେପଟେ ବାଲେଶ୍ୱର ସଦର ବିଧାୟକ କହିଛନ୍ତି, ଧୀରେ ଧୀରେ ପରିସ୍ଥିତିର ସୁଧାର ଆସୁଛି, ଆଗ ଅପେକ୍ଷା ବହୁ ଡାକ୍ତର ନିଯୁକ୍ତି ହେଲେଣି, ଯଥାଶୀଘ୍ର ଏସବୁର ସମସ୍ୟା ଦୂର ହେବ। ମେଡିକାଲ ଏବଂ ପେରିଫେରିଆଲ ଏ ଉଭୟର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ଆମେ ପ୍ରୟାସ କରୁଛୁ। ଏବେ ମେଡିକାଲରେ ବହୁ ମେସିନ୍ ଖରାପ ହୋଇ ପଡ଼ିଥିଲା, ତାକୁ କରିବା ପାଇଁ ଗତ ଗସ୍ତରେ ମନ୍ତ୍ରୀ ମହୋଦୟ କହିକି ଯାଇଛନ୍ତି ଏବଂ ତାହା ତ୍ୱରିତ ବେଗରେ କେମିତି ହୋଇପାରିବ। ଏବେ ମେଡିକାଲର ଲିଫ୍ଟ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେଣୁ ଦୀର୍ଘଦିନ ଏ ସମସ୍ୟା ଲାଗି ରହିଥିଲା, ଟିକିଏ ସମୟ ଲାଗିବ। ମୁଁ ଭାବୁଛି ଖୁବ୍ ଶୀଘ୍ର ମେଡିକାଲକୁ ଯେଉଁ ଗୋଟେ ଟ୍ରାକ୍କୁ ଆଣିବା ପାଇଁ, ପୁନଃ ପ୍ରଚଳନ କରିବା ପାଇଁ, ଲୋକଙ୍କର ସୁବିଧା ପାଇଁ, ରୋଗୀ ସୁବିଧା ପାଇଁ ଯାହା ବ୍ୟବସ୍ଥା ଆନୁଷଙ୍ଗିକ କରିବା କଥା ଏ ସରକାର ନେଉଛି। ବାଲେଶ୍ୱର ବିଧାୟକଙ୍କ ହସ୍ତକ୍ଷେପ ଜିଲ୍ଲା ପରେ ମେଡିକାଲରେ ସ୍ଥିତି ଶୀଘ୍ର ସୁଧାରିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।